त्वमादिदेव पुरुषं पुराणं तमस्य विश्वस्य परं निधानं वित्तासि वेद्यं च परं च धामं त्वया ततो विश्वमनन्तरूपं वायुर्जमुग्निवरुणशशाङ्क प्रजापतिस्त्वं प्रपितामहश्च नमो नमस्तेस्तु सहस्रकृत्य पुनश्च भूयोऽपि नमो नमस्ते। बोलिए भक्तवत्सल भगवान की जय, सत्य स्वरूप भगवान की जय। ए जे कार्तिक व्रत कथा सुनिले तुटे भव व्यथा। जय श्री राम, जय श्री कृष्ण। दिव्यात्मन, ए जावत आम मैंने श्रवण करुथले भगवान को द्वारा वृंदावतींकर सतीत्व अपहृत हो जाइछि। वृंदावती अग्नि रे झास देइछन्ति, शरीर को आउ रखि नाहन्ति। कहले जो शरीर को कलुषित भगवान करदेले, शरीर कहाँ पे आउ रखिबि। जेते भगवान बुझेछन्ति तो स्वामी बंचिछि, तू प्राणनाश करनी, किछि बुझि नाहन्ति। अग्नि रे प्रवेश करि आइछन्ति, भगवान भी तटस्थ हो जाइछन्ति। वृंदावतींकर एभलिया व्यवहार देखि एमिति आशा करनथिले भगवान। स्थाणु हो जाइछन्ति, प्रस्तरवत भगवान हो जाइछन्ति। यापर शुणिबा आपण, शुणिबे आपण माने जे भगवान बद्रीनाथ धाम को पलैगले, सेठी प्रस्तरवत होकर रहीगले। तेब चतुर्दश अध्यायर आरंभ में बड़ सुंदर भाव में पद्म पुराण में कहुई, तत जलंधरो दृष्ट्वा रुद्रम अद्भुत विक्रम चकार मायाया गौरी त्र्यंबक मोहया निबम। जलंधर इे युद्ध करुच्ची, युद्ध में व्यापृत हो देखी जे कौन उपाय शिवकर गण मैंने हारूना, शिव कौन उपाय परस्त हो जलंधर तापर कौन करी माया थरे माया करी फेल मारीगले, सफलीकृत हो पारे, अकृत कार्य हो गले, पुणी माया को अवलंबन करी। ग्रंथ आरंभ में महादेश महादेव दास बड़ सुंदर भाव में कहते, सुण हो पृथु महाराजा ए तु अंतरे जहा कथा से जलंधर नामे वीर शिव संगते युद्ध तार। भगवान शिवं सहित युद्ध करुच्ची, किंतु जलंधर गोटे अद्भुत कथा देखुची युद्ध रे। मुते युद्धटा को भयानक करने को चाहूँ, शिवंर युद्ध प्रति सेमती खातिर ना। समर सुख पाइरणे शिव कौन करृत्य करती क्षणे क्षणे से नाच करुहरे स्मित हास्य कले, अद्भुत ये व्यक्ति, अद्भुत ये चरित्र, युद्ध भी हस, युद्ध भी नृत्य, धन्य धन्य ये। तेणु चिंता कला कला, ये तो एमती युद्ध करुंक तो सहजरे जीणी हेनी, कारण जी युद्ध को ये खामखियाली मनोभाव नौ, युद्ध तांडव नृत्य करुच्ची, सब वे युद्ध भूमि आसिक नाचवे लगुच, ये नाचवा कोमी जय लाभ करी या तेणु आउ थे माया करी, थे सीना मो असफल हो गली, सफलीकृत हैली ना, आउ थे माया करी। तेणु जलंधर पुणी थे माया रचना करा, कौन माया रचना कले शिव परास्त हे, सीए गोटे माँ पार्वती गोटे सुंदर माया मूर्ति तैयारी अनुचर मानक धरई दे कहले, एक नहींकर शिवं आगे बाड़िया पिटा कर, एक नहींकर कष्ट दि। शिव जो जानवे जो मो पार्वती आउ ना, से तो दुखरे पराभूत ही पराजित हो जाए, आ चिंता करार कौन अच्छी। तेणु ये दैत्य अनुचर मैंने धरिकी आसी माया पार्वती की युद्ध भूमि की, ता देखी सागर तनय शिवं नाच देखिक मनरे उपजिला भय विचार कला हृदगते जित के युद्धे शत्रु को भय ना कि समरे नृत्य करूअी एणे अजेय शूल पाणी माया न कले नोहे जीणी। तेणु से कौन कले, से माया युवती की धरी कोपे चा पड़े मुखे मारी भर्छना करी दियंती गाली विकले कांदु अच्छी बाड़ी। मायार पार्वती मूर्ति निर्माण करी ताकु युद्ध भूमि की धरिकी आसिले, आउ गोटे गोटे चापुड़ा मारले तांकु, से माया बाड़ी से भी कांदुची। माँ पार्वती जो माया रूपटा है चापुड़ा खाई से कांदुचंदी, आउ कौन करुचंदी भर्छना करी दियंती गाली, कहते देख
ତୋ ସ୍ୱାମୀକି ଆଜି ଆମେ ମାରିଦେବୁ। ତୁ ଏମିତିଆ ଗୋଟେ ସ୍ତ୍ରୀ ଲୋକ, ତୋ ସ୍ୱାମୀ ଏମିତିଆ ବଡ଼ ଭର୍ଚ୍ଛନାତା କରୁଥିବୁ, ଗୋଟେ ସ୍ତ୍ରୀ ଲୋକ ତୋତେ ଯୁଦ୍ଧଭୂମିକୁ ଆମେ ଧରିକିରି ଆସିଛୁ। ଆମ ସ୍ତ୍ରୀମାନେ ତ କାହିଁ ଯୁଦ୍ଧଭୂମିକୁ ଆସୁନାହାନ୍ତି, ଏଭଳି ଏତେ ଭର୍ଚ୍ଛନା କରି ଗାଳି ଦେଉଛନ୍ତି। ମା ପାର୍ବତୀ କାନ୍ଦୁଛନ୍ତି, ମା ପାର୍ବତୀ ମାନେ ଏ ଯେଉଁ ମାୟା ପାର୍ବତୀ, ମିଛି ମିଛିକିଆ ପାର୍ବତୀ, ଇଏ କାନ୍ଦୁଛନ୍ତି। କିଛି ସମୟ ପାଇଁ ସମର ଭୂମିରେ ନିରବତା ଛାଇଗଲା, ସ୍ତବ୍ଧ ହୋଇଗଲେ ଶିବଙ୍କ ଗଣମାନେ। ଭଗବାନ ଶିବ ବି କିଛି ସମୟ ପର୍ଯ୍ୟନ୍ତ ଜାଣିପାରିଲେନି, କହିଲେ ଆରେ ଇଏ ରାକ୍ଷସ ଇଏ ପାର୍ବତୀଙ୍କୁ ଯାଇକିରି କୈଳାସରୁ ଉଠେଇକିରି ଆଣିଲାଣି, ବର୍ତ୍ତମାନ କ'ଣ କରାଯିବ? ଆଉ ଇଆଡ଼େ ମାୟା ପାର୍ବତୀ କ'ଣ କହୁଛନ୍ତି? ଶିବଙ୍କୁ ଭର୍ଚ୍ଛନା କରୁଛନ୍ତି, କାର୍ତ୍ତିକଙ୍କୁ ଭର୍ଚ୍ଛନା କରୁଛନ୍ତି, ଗଣେଶଙ୍କୁ ଭର୍ଚ୍ଛନା କରୁଛନ୍ତି ଯେ ମୋତେ ଇଏ ଧରିକିରି ଆଣି ଏତେ ଯୁଦ୍ଧଭୂମିରେ ଦଣ୍ଡ ଦେଉଛି, ମୋତେ ଚାପୁଡ଼ା ମାରୁଛି, ମୋତେ ଧିକାର କରି କଥା କହୁଛି, ତମେମାନେ ସବୁ କ'ଣ କରୁଛ? କ'ଣ କହୁଛନ୍ତି ସେ ମାୟା ପାର୍ବତୀ? ହେ ରୁଦ୍ର ଗଣ ଗଣପତି ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପ୍ରିୟ ପୁତ୍ର ଗଣେଶ, ହେ ଗଣପତି, ତମେ ସବୁ ଥାଉ ଥାଉ ତମେ ଦେଖୁ ଦେଖୁ ତମ ମା ଏଡ଼େ କଷ୍ଟ ପାଉଛି, ତମ ଆଗରେ ଏତେ ଦଣ୍ଡ ପାଉଛି, ସତ ଧିକାର ତମକୁ, କ'ଣ ତମେ କରୁଛ? ମୋତେ ତମେ ରକ୍ଷା କରିପାରୁନ? କି ବୀରତ୍ୱ ତମର ଅଛି? ବଡ଼ ଧିକାର କରିକିରି ସେ ମାୟା ପାର୍ବତୀ କହୁଛନ୍ତି, ଗଣପତିଙ୍କୁ କହୁଛନ୍ତି, ଆଉ ଗଣମାନଙ୍କୁ କହୁଛନ୍ତି, ହେ ମୋର ପୁତ୍ର ଋତୁମୁଖ ତୁ ଦେଖୁଅଛୁ ଏତେ ଦୁଃଖ। କାର୍ତ୍ତିକଙ୍କ ଆଡ଼କୁ ଚାହିଁକିରି କହୁଛନ୍ତି, କହିଲେ ଆରେ ତୁ ପରା ମୋ ପୁଅ, ଆରେ ଷଡ଼ମୁଖ, ଆରେ ଋତୁମୁଖ, ତୁ ପରା ମୋ ପୁଅ, ତୋ ଭଳିଆ ପୁଅ ଜନ୍ମ ହୋଇକିରି ତୁ ଦେବତାମାନଙ୍କର ସେନାପତି, ତୁ ଏଡ଼େ ବଡ଼ ବୀର, ତୋ ଭଳିଆ ବୀରପୁତ୍ରର ଜନନୀ ହୋଇକିରି ମୁଁ ସଭା ଭିତରେ ଅପମାନିତ ହେଉଛି, ଲାଞ୍ଛିତ ହେଉଛି, ମୋତେ ସଭା ଭିତରେ ମାଡ଼ ମାରୁଛନ୍ତି, ତୁ କିଛି କରିପାରୁନୁ? ତୁ କି ପୁଅ ମୋର? ନନ୍ଦୀ ଭୃଙ୍ଗିରେ ମହାକାଳ ଧିକତ ହେଉ ତୁମ୍ଭ ବଳ। ହେ ନନ୍ଦୀ, ହେ ଭୃଙ୍ଗି, ହେ ମହାକାଳ, ଭାରି ପରାକ୍ରମ ଦେଖାଉଥିଲ, ଭାରି ବଳ ବୀର୍ଯ୍ୟ ଦେଖେଇ ହେଉଥିଲ, ଭାରି ବଳୁଆ ବୋଲି ନିଜକୁ କହୁଥିଲ, ଏବେ ତମ ମାଲିକିଆଣୀ ଏ ଯୁଦ୍ଧଭୂମିରେ ପଡ଼ିଛି, ଏ ଯୁଦ୍ଧଭୂମିରେ ଏତେ ଅପମାନ ସହୁଛି, ସତ ଧିକାର ତୁମମାନଙ୍କୁ, ସତ ଧିକାର ତୁମର ବଳକୁ, ସତ ଧିକାର ତୁମର ଶକ୍ତିକୁ। ଅସୁର ଗଞ୍ଜୁ ଅଛି ମୋତେ ତୁମେରେ ଦେଖୁଛ କେ ମନ୍ତେ। ଏ ରାକ୍ଷସ ମୋତେ ଏତେ କଷ୍ଟ ଦେଉଛି, ତୁମେ ଦେଖୁଛ ବସିକିରି? ଏଇଭଳି ଭାବରେ ଧିକାର କରିକିରି ସମସ୍ତଙ୍କୁ ମାୟା ପାର୍ବତୀ କହୁଛନ୍ତି। ତାପରେ କ'ଣ ଘଟଣା ଘଟିଲା? ମାୟା ପାର୍ବତୀ କହୁଛନ୍ତି, ଜଳନ୍ଧର ଦ୍ୱାରା ଯେଉଁ ମାୟା ପାର୍ବତୀ ରୂପ ହୋଇଛନ୍ତି, ସେ କହୁଛନ୍ତି, କହିଲେ ଆରେ ଅସୁର ଗଞ୍ଜୁ ଅଛି ମୋତେ ତୁମ୍ଭେ ଜିଛ କି ନିମନ୍ତେ। ରାକ୍ଷସମାନେ ମୋତେ କଷ୍ଟ ଦେଉଛନ୍ତି, ହେ ଗଣେଶ, ହେ କାର୍ତ୍ତିକ, ହେ ନନ୍ଦୀ, ହେ ଭୃଙ୍ଗି, ହେ ବୀରମାନେ, ହେ ଗଣମାନେ, ତମେ ବଞ୍ଚିଛ କ'ଣ ପାଇଁ? ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ, ମା ପାର୍ବତୀ ଏଭଳିଆ କେବେ ତ ଗାଳି ଦିଅନ୍ତିନି, ଆଜି ଗାଳି ଦେଉଛନ୍ତି କ'ଣ ପାଇଁ? ନା ପ୍ରକୃତରେ ସେ ଗଞ୍ଜଣା ପାଉଛନ୍ତି, କଷ୍ଟ ପାଉଛନ୍ତି, ଏଥିଯୋଗୁଁ ସମସ୍ତେ ଅଧୋମୁଖ ହୋଇକି ରହିଗଲେ। କିଛି ସମୟ ପାଇଁ ଯୁଦ୍ଧ ବନ୍ଦ ହୋଇଗଲା, ଭଗବାନ ଶିବ ବି ସ୍ତବ୍ଧ ହୋଇଗଲେ, କହିଲେ ଆଉ କ'ଣ? ପାର୍ବତୀ ଆଉ ସ୍ତବ୍ଧ ତ ଖାଲି ହେଲେନି, ଦାନ୍ତ କଡ଼ମଡ଼ କରି ଶମ୍ଭୁ ଆଉ ନିଶମ୍ଭୁ ଯେଉଁ ଦୁଇ ଜଣ ଆଣିକିରି ଏମିତି ଦଣ୍ଡ ଦେଉଥିଲେ ପାର୍ବତୀଙ୍କୁ, ତାଙ୍କୁ ଅଭିଶାପ ଦେଲେ, କହିଲେ ତୁମେ ଚଞ୍ଚଳ ମରିଯାଅ। ଭଗବାନ ସଦାଶିବ ଅଭିଶାପ ଦେଲେ, ପୁଣି ଭଗବାନ ସଦାଶିବ ମନେ ମନେ ଭାବୁଛନ୍ତି, କହିଲେ ସର୍ବ ମିଥ୍ୟା ହେବ ପରା ଯେ ଅଗ୍ନିକାନ୍ତି ଉଗ୍ର ତାରା ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ ଏମନ୍ତ ବୋଲି କଲେ ନୃତ୍ୟ। ପୁଣି ଭଗବାନ ସଦାଶିବ କହିଲେ, କହିଲେ ଆରେ ପାର୍ବତୀ ତ ହେଉଛି ଉଗ୍ର ତାରା, ସେ ତ ସ୍ୱୟଂ ଶକ୍ତିର ପିଣ୍ଡ, ଜ୍ୱଳନ୍ତ ଅଗ୍ନିପିଣ୍ଡ, ରାକ୍ଷସ ଗୁଡ଼ା ତାଙ୍କୁ ଛୁଇଁକିରି କ'ଣ ଆଣିଛନ୍ତି? ନା ନାଇଁ ନାଇଁ, ଇଏ ଅସମ୍ଭବ। ଏକଥା କହିକିରି ପୁଣି ନୃତ୍ୟ ଆରମ୍ଭ କରିଦେଲେ ଯୁଦ୍ଧଭୂମିରେ। ଦେଖିଲା ଜଳନ୍ଧର, କଲା କିରେ, ଇଏ ତ କ'ଣ ନୃତ୍ୟ ପୁଣି କଲେଣି? ସ୍ତ୍ରୀ ମାଡ଼ ଖାଉଛି, ସ୍ତ୍ରୀ ଆସିଛି, ଏକୁ ଦେଖିକି କ'ଣ ନୃତ୍ୟ କରୁଛନ୍ତି? ତା ମାନେ ଇଏ ସହଜ ଜନ୍ତୁ ନୁହନ୍ତି, ଇଏ ବୋଧେ ଆଉ ମାନେ ଜାଣିଗଲେଣି ମୋ ମାୟାକୁ, ଇଏ ଜାଣିଗଲେଣି। ତେଣୁ ଜଳନ୍ଧର କହିଲା, ମାୟାକୁ ପରିହାର କରି ଭୟଙ୍କର ପୁଣି ଯୁଦ୍ଧ ଆରମ୍ଭ କରିଦେଲା। ଆଉ ଯେତେବେଳେ ଯୁଦ୍ଧ ଆରମ୍ଭ ସେ କରିଦେଲା, ଭଗବାନ ଏମିତି ଯୁଦ୍ଧ ଆରମ୍ଭ କଲେ ଯେ, ଏମିତି ବାଣ ବର୍ଷଣ କଲେ ଯେ, ଯେତେ ବଡ଼ ବଡ଼ ବୀର ସବୁ ଥିଲେ ଜଳନ୍ଧର ସହିତ, ସେ କହିଲେ ଆରେ ଇଆ ଯୋଗୁଁ, ଜଳନ୍ଧର ଯୋଗୁଁ ତ ଆମେ ଆଜି ମରିଯିବୁ। ସେମାନେ ବାଣ ଆଘାତରେ କ୍ଷତବିକ୍ଷତ ହୋଇ ରାଜା ଜଳନ୍ଧରକୁ ଛାଡ଼ି ଯୁଦ୍ଧଭୂମିରୁ ପଳାୟନ କଲେ, ପଳେଇଗଲେ। ଯେତେବେଳେ ପଳେଇଗଲେ, ଶିବ କ୍ରୋଧ କରି କହିଲେ ଆଉ ଯୁଦ୍ଧକୁ ବେଶୀ ସମୟ ଆଗକୁ ଦେବା ନାହିଁ, ଜଳନ୍ଧରକୁ ମାରିବାର ସମୟ ଉପନୀତ ହୋଇଗଲା।
विष्णु आयुध सुदर्शन करे धरिले त्रिलोचन बोली सदाशिव भगवान की जय। विश्वमूर्ति जे प्रकाशी काल पुरुष प्राय दिशी दैत्यनाशने देवकाशी चक्र को पेशीले आकर्षी आकर्षण करी चक्र को छाड़ीदे प्रखर ज्योति तार देखी दैत्य बुझिले बेनिया की जेने शबद पर चंड छिड़ा जलंधर मुंड शरीर शीर एका बेले टली पड़ा रथ तले तार शरीर ज्योतिलिंगे पशिला जाई शिवंगे जेतार नारी वृंदावती अग्निरे झासी थिला सती। जेतेबेले भगवान पछुकु आकर्षण करी धनुसर छाड़ा भाया टिके पछुकु आकर्षण करी छाड़ीदेले सुदर्शन चक्र को तत्क्षणात से गला जलंधर गंडी मुंड को अलगा करदेला। एक समय गंडी आ मुंड रथरु तलकु खसी पड़ला आउ जयध्वनि करबाकु लागिले शिवंक गण माने जलंधरर पतन होगला पर आकाशर देवता माने पुष्पवृष्टि करुचंदी अप्सरा माने गंधर माने नृत्य करुचंदी भाया जो बेले इड़े कौन है ना जो वृंदावती अग्नि आसी से समय कौन है जिते बड़े जलंधरर पतन होगा जलंधर मृत्यु होगा तात्मा अंतरिके थिला गौरी अंगे संभाला जलंधर देहर ज्योति बाहरिकी से शिवं देहर लीन हो गला। कारण आम समस्त जाणीजे शिवं क्रोधर जो अग्नि बाहर था से अग्नि समुद्र जल में मिसी जलंधर सृष्टि होता पुह हो जाता एवं सी तो शिवं अंश थी ना तेणु से शिवं अंश जाए मिसीगला आ वृंदावती जो आत्मा थिला से ज्योतिरूप होकर सी आसिक गौरी अंगे से मिसिला गौरी माने माँ पार्वती अंगे सी ज्योति वृंदावती शरीर तो जाता आत्मार जो ज्योति थिला सी आसिक सहित मिसीगला आउ देवता माने बड़ा आनंद स्तुति आरंभ करने को लगिले शिव को पूजा कले शिव को स्तुति कले बड़ दिव्य स्तुति शिव को जो स्तुति कराई स्तुति करती देवलोक बोलती देव त्रियंबिक नमो ईश्वर नमो शिव तु देव देव महादेव सर्वदेव शिरोमणि नमो शंकर सूलपाणी तु देव आदि महेश्वर वृषभ ध्वज विश्वेश्वर अखिल ब्रह्मांडर पति तोते चिंतंती सिद्ध जति नमस्ते देव पशुपति तु देव एका विश्वमूर्ति। भगवान शिवंकर ये प्रार्थना को ये स्तुति की जो माने गान करती से शत्रुनाश हो जाती स्तुति कार्तिक महात्म्य स्तुति की गान कले शत्रुनाश हो जाती केवल शिव नाम तोर चिंतिले दुख जीव तो दूर शिवंकर खाली गोटे ना शिव जे चिंता कर सब बेले तार दुख दूरीभूत हो जे जन सुमरिव नित्ये से शिव लोके जीवंते आउ सबुदिन प्रतिदिन जे ये ना को शिवंक ना को स्मरण करुची से मलापर शिव लोक को जाए अर्थात जमदंड भाग्य न थाए से मलापर जमपुर को जाए ना भगवान विष्णु भगवान सदाशिव को जनइले स्तुति कर सारिकी कले कौन करवा भगवान विष्णु वृंदावती अभिशाप पाई बर्तमान जा स्तंभीभूत होतंभ भाई अच्छा कौटी बद्रिकावन जो बद्रिकावन बद्रीनाथ आम जाने बद्रीनाथ जो नरनारायण तपस्या करी उत्तराखंड भितर से जगह बड़ा दिव्य सुंदर जगह जे जा देखिं आउ से दिव्य भूमि अनेक तपस्वी तपलाभ कर सिद्धिलाभ कर कले भगवान बड़ मन दुखरे मनस्तापर पश्चाताप करी से स्तंभीभूत होकरी अभिशाप पाई से तपस्या करें कौन करवा ये तो आम शत्रु तो मरीगला आम तो निष्कंटक स्वर्ग राज्य भोग करवा भगवान सदाशिवंकर तो जय जयकार कले किंतु प्रभु जी आम लगे ये कष्ट सही राक्षसपुर रही थे से तो सेठू राक्षसपुर बाहर निजपुरी की जापार ना से जा स्तंभीभूत होकर रही बर्तमान कौन करवा भगवान सदाशिव को ये प्रश्न पचारे भगवान सदाशिव कौन उत्तर दे स्तंभीभूत होता नारायण पुणी केमती फेरिकी आसिले एक कथार आलोचना
ଆଗାମୀ ସମୟରେ ଆମେ କରିବା। ୟା ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ ତ ଆମର ଗୋଟିଏ ଛୋଟିଆ ବିରତି ନେଇଯିବା। ଏ ବିରତି ପରେ ବଡ଼ ସୁନ୍ଦର କଥା ଅଛି, ଆମେ ସମସ୍ତେ ଜାଣିଛେ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଜଳନ୍ଧରର ପତନ ହୋଇଯାଇଛି। ଜଳନ୍ଧରର ପତନ ହୋଇଗଲା ପରେ ଦେବତାମାନେ ସହୃଷ ନୟନରେ ଅତି ଖୁସି ହେଇ ଅତି ଆନନ୍ଦିତ ହେଇକିରି ଭଗବାନ ସଦାଶିବଙ୍କର ବଡ଼ ଦିବ୍ୟ ସ୍ତୁତି କରିଛନ୍ତି। ବଡ଼ ଦିବ୍ୟ ସ୍ତୁତି, ସେ ସ୍ତୁତି, ସେ ସ୍ତୁତି କରିସାରିଲା ପରେ ପୁଣି ଦେବତାମାନେ ପ୍ରକୃତିସ୍ଥ ହୋଇଛନ୍ତି। କହିଲେ ଆମେ ସିନା ଆପଣଙ୍କୁ ସ୍ତୁତି କରିଦେଲୁ, କିନ୍ତୁ ଆମେ ଚିନ୍ତା କରୁଛୁ ଯେଉଁ ପ୍ରଭୁ ଆମ ଲାଗି ଅସୁରହରେ ବନ୍ଦୀ ହୋଇକିରି ଥିଲେ, ବୃନ୍ଦାବତୀଙ୍କଠୁ ଅଭିଶାପ ପାଇଲେ, ଅଭିଶାପ ପାଇଲା ପରେ ନିଜକୁ ଦୋଷୀ ମନେ କରି ସ୍ତମ୍ଭୀଭୂତ ରୂପରେ ଭଦ୍ରିକା ବନରେ ଏକୁଟିଆ ନିବାସ କରୁଛନ୍ତି। ଆଉ ଆମେ କେଡ଼େ ହତଭାଗ୍ୟ, ଭଗବାନ ଏଇଭଳିଆ ଅବସ୍ଥାରେ ଅଛନ୍ତି, ଆମେ କିଛି ସାହାଯ୍ୟ କରିପାରୁନୁ। ଭଗବାନ ସଦାଶିବଙ୍କୁ ପଚାରିଲେ, କହିଲେ ଆପଣ କିଛି କରନ୍ତୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଭଗବାନ ଯେମିତି ପୁଣି ବୈକୁଣ୍ଠ ଧାମକୁ ଫେରିଯିବେ, ଆମେ ପୁଣି ତାଙ୍କର ପଦଦର୍ଶନ ସେମିତି ସ୍ୱାଭାବିକ ଭାବରେ ପାଇପାରିବୁ, କ'ଣ ଗୋଟେ କରନ୍ତୁ। ଭଗବାନ ସଦାଶିବ କହିଲେ, କହିଲେ ଏଥକୁ କହିବା ଉପାୟ ଏମନ୍ତ ଶୁଣ ଦେବତାଏ, ଯୋଗ ମାୟାଦି ମହାମାୟେ ସେ ଅବା ଜାଣି ବେଉପାଏ, ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ତୁମର ଦୁର୍ଗତି। ସଦାଶିବ ତ ଭୋଳାନାଥ ସରଳିଆ ଲୋକ, କଲାରେ ମୁଁ ଉପାୟ ଜାଣିଥିଲେ କ'ଣ ଏପର୍ଯ୍ୟନ୍ତ ଏ କାମ ବାକି ଥାନ୍ତା, ମୁଁ ଜାଣିନି, ତେବେ ଉପାୟ କିଏ କରିବ ସେ କଥା ମୁଁ କହିଦେବି। ଦେବତାମାନେ କହିଲେ କିଏ ଉପାୟ ତାହେଲେ କରିପାରିବ ଆପଣ ଯଦି କରିନପାରିବେ? ବ୍ରହ୍ମା କହିଲେ ନା। କହିଲେ ଆଉ କାହା ପାଖକୁ ଯିବା? କହିଲେ ଗୋଟେ କାମ କର, ତୁମେ ଯୋଗ ମାୟାଙ୍କୁ ସ୍ତୁତି କର। ୟା ପୂର୍ବରୁ ଆମେ ମାୟା ଯୋଗ ମାୟା ଏ କଥା ସବୁ ଆଲୋଚନା କରୁଥିଲେ। ଯୋଗ ମାୟା ତ ମହା ପାୱାରଫୁଲ, କୃଷ୍ଣାବତାରେ ଯୋଗ ମାୟା ଯାହା କହିଲେ ଭଗବାନ କୃଷ୍ଣ ସେମିତି ନାଚିଲେ। ତେବେ କହିଲେ ତୁମେ ଯୋଗ ମାୟାଙ୍କୁ ସ୍ତୁତି କର, ବର୍ତ୍ତମାନ ଯୋଗ ମାୟା ତୁମକୁ ଉପାୟ ବତେଇଦେବେ। ଦେବତାମାନେ ଯୋଗ ମାୟାଙ୍କୁ ସ୍ତୁତି କରିଛନ୍ତି, ଇଏ ବି ବଡ଼ ଦିବ୍ୟ ସ୍ତୁତି, କାର୍ତ୍ତିକ ମହାତ୍ମା ଭିତରେ ରହିଛି। ଆଉ ବଡ଼ ଅନୁନୟ ବିନ ହେଇକିରି, ଆଖିରୁ ଲୁହ ଝରେଇକିରି, ହାତ ଯୋଡ଼ିକିରି, ଆଭୁମ ବିନମ୍ର ପ୍ରଣାମ କରିକିରି ଯୋଗ ମାଆଙ୍କୁ ଡାକୁଛନ୍ତି। କହିଲେ ମା, ଆମେ ବଡ଼ ବିପଦରେ ପଡ଼ିଛୁ, ତୋ ଛଡ଼ା ଆଉ କେହି ରକ୍ଷା କରିପାରିବିନି। ଭଗବାନ ସଦାଶିବ ତ ହାତ ଟେକିଦେଲେ, ସେ ତ ତାଙ୍କର ଅସାମର୍ଥ୍ୟତା ପ୍ରକାଶ କରିଦେଲେ, ସେ କିଛି କରିପାରିବେନି ବୋଲି କହିଲେ। ମା ତୁ ରକ୍ଷା କର ଆମକୁ, ଆଉ ଭଗବାନ ସ୍ତମ୍ଭୀଭୂତ ହେଇକିରି ଏକୁଟିଆ ହେଇକିରି ରହିଥିବେ, ଆମେ ସ୍ୱର୍ଗପୁରୀ ଭୋଗ କରିବୁ ସତ ଧିକ୍କାର ଆମ ଜୀବନକୁ। ଯେତେବେଳେ ବାରମ୍ବାର ସ୍ତୁତି କରିଛନ୍ତି ଦେବତାମାନେ, ଯୋଗ ମାୟା କ'ଣ କଲେ, ଏମନ୍ତ ସ୍ତୁତି ଦେବେ ଭଣୀ ସେ ଯୋଗ ମାୟା ଯୋଗେ ଜାଣି, ଆକାଶେ ହୋଇଲେ ଉଦୟ ଯା ଜଲ୍ୟ ତେଜ ଜ୍ୟୋତିର୍ମୟ। ଜ୍ୟୋତିର୍ମୟ ରୂପରେ ଆକାଶରେ ଦେଖାଦେଲେ ଯୋଗ ମାୟା। କହିଲେ ତୁମ ମନ କଥା ମୁଁ ଜାଣିଲି, ଆଉ ମନ ଦୁଃଖ କରନି, ମା ଭଇ ମା ଭଇ ଆଉ ଭୟ କରନି, ମୁଁ ଆସିଗଲି। ମୁଁ ହିଁ ଜାଣିଲି ତୁମ୍ଭ ମନ ଜେଣେ ସନ୍ତୋଷ ଭଗବାନ। ତୁମେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ ପରା, କେମିତି ଭଗବାନ ସନ୍ତୁଷ୍ଟ ହେବେ ସେ ଉପାୟ ବର୍ତ୍ତମାନ ମୁଁ ତୁମକୁ କହୁଛି। ଏକଥା କହିବା ବିଚାରି ସଂସାରେ ତିନି ରୂପ ଧରି, ଗଗନେ ହୋଇଲେ ଅଦୃଶ୍ୟ ପୁଣି ଭୂମିରେ ପରବେଶ। ଯୋଗମା ଅଦୃଶ୍ୟ ହୋଇଗଲେ, କହିଲେ ଦେଖ ମୋର ତିନି ରୂପକୁ, ଗଗନରେ ଅଦୃଶ୍ୟ ହୋଇଗଲେ ପୁଣି ଭୂମିରେ ପ୍ରବେଶ ହେଲେ। ମିଳିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀହରି, ଶ୍ୱେତ କୁସୁମ କୃଷ୍ଣ କାନ୍ତି ତ୍ରିଲୋକ ମୋହନ ତ୍ରିମୂର୍ତ୍ତି। ଯୋଗମା ତିନୋଟି ମୂର୍ତ୍ତି ହୋଇଗଲେ, ତ୍ରିମୂର୍ତ୍ତି ହୋଇଗଲେ। କେଉଁ କେଉଁ ମୂର୍ତ୍ତି? ଗୋଟିଏ ହେଲେ ଶ୍ୱେତ ମୂର୍ତ୍ତି, ଗୋଟିଏ ହେଲେ ଶ୍ୱେତ କୁସୁମ କୃଷ୍ଣ ମୂର୍ତ୍ତି, ତିନି ପ୍ରକାର ମୂର୍ତ୍ତି, ତିନୋଟି ରଙ୍ଗ ହୋଇଗଲେ, ତିନି ଆକାର ହୋଇଗଲେ। ଆଉ କେମିତି ସେ ମୂର୍ତ୍ତି ଥିଲା? ତ୍ରିଲୋକ ମୋହନ ତ୍ରିମୂର୍ତ୍ତି, ତ୍ରିଲୋକକୁ ମହିଳା ଭଳିଆ ଏତେ ସୁନ୍ଦର ରୂପ ତାଙ୍କର ଥିଲା। ଆଉ ସେ ଦେବୀମାନେ ଦେଖୁ ଦେଖୁ କ'ଣ ହେଲା ନା, ତିନି ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି, ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। କହିଲେ ଏଇ ତିନି ମୁଷ୍ଟିକାକୁ ନେଇକିରି, ଏ ଯେଉଁ ତିନି ମୁଠି ମଞ୍ଜି ରହିଲା ବିଷ୍ଣୁଙ୍କୁ ନେଇକିରି ଦିଅ, ସେଇଥିରେ ବିଷ୍ଣୁ ସନ୍ତୁଷ୍ଟ ହେବେ। ଏ ବୀଜ ହେବ ଯେଉଁ ବୃକ୍ଷ, ମହାମାୟା କହୁଛନ୍ତି, ତେଣୁ ସଂସାରେ ଜନେ ମୁଖ୍ୟ ଦେବଙ୍କ ମଙ୍ଗଳ ନିମନ୍ତେ, ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବ କାର୍ଯ୍ୟ ସିଦ୍ଧି, ଏବେ ବିଷ୍ଣୁଙ୍କୁ କର ବୋଧି।
କଲେ ଏଇ ତ୍ରିମୁଷ୍ଟି ଯେଉଁ ରହିଲା ମଞ୍ଜି, ତିନି ଦେବୀରୁ ତିନି ମୁଷ୍ଟି ମଞ୍ଜି ହେଇଗଲା, ଏକୁ ନେଇକରି ତୁମେ ବିଷ୍ଣୁଙ୍କ ପାଖରେ ଯାଅ, ଯେଉଁଠି ବଦ୍ରିବନରେ ଭଗବାନ ବିଷ୍ଣୁ ଅଛନ୍ତି ତାଙ୍କ ପାଖକୁ ନିଅ, ୟାଦ୍ୱାରା ତ୍ରିଲୋକ ସିଦ୍ଧି ହେଇପାରିବ। ଇଏ ସାଧାରଣ ଜିନିଷ ନୁହେଁ, ସବୁ କାମ ସିଦ୍ଧି ହେବ, ଭଗବାନ ବିଷ୍ଣୁ ମଧ୍ୟ ୟାଦ୍ୱାରା ପ୍ରବୋଧ ହେବେ। ଏମନ୍ତ କହି ଶୁଭ୍ର କେଶି ଗଲେ ଯେ ଅନ୍ତରିକ୍ଷେ ମିଶି, ମା ଏକଥା ଦେବତାମାନଙ୍କୁ କହିକିରି ଦେବତାମାନେ ଚାହୁଁଛନ୍ତି, ହଠାତ୍ ଅନ୍ତରିକ୍ଷରେ ମିଶିଗଲେ। ଆଉ ଏ ତିନି ମୁଠା ରହିଗଲା, ତୁ ସକଳ ସୁର ମୁନି ତ୍ରିବନସ୍ପତି ବୀଜ ଘେନି, ଏ ତିନୋଟି କ'ଣ, ତିନୋଟି ବନସ୍ପତିର ବୀଜ, ତିନୋଟି ବନସ୍ପତିର ମଞ୍ଜି। ଆଉ ଚଳିଲେ ନାରାୟଣ ପାସେ ସେ ସଙ୍ଗେ ମହାଦେବ ଦାସେ, ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଏଇ ତିନି ମୁଠା ମଞ୍ଜିକି ନେଇକରି ଦେବତାମାନେ ଭଗବାନ ବିଷ୍ଣୁ ଯେଉଁଠି ଥିଲେ ବଦ୍ରିବନ ସେଇଠିକି ଚଳିଗଲେ। ଏ ବଦ୍ରିବନକୁ ଯେଉଁ ଚଳିଗଲେ, ଏ ତିନି ମୁଠି ମଞ୍ଜି କ'ଣ, ରଜଗୁଣରେ ସରସ୍ୱତୀ ତାଂସେ ଧାତ୍ରୀ ଉତ୍ତପତି, ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ। ଇଏ କିଏ ସେ, ଏ ତିନି ମୁଠା ମଞ୍ଜି କ'ଣ, ରଜଗୁଣରେ ସରସ୍ୱତୀ ତାଂସେ ଧାତ୍ରୀ ଉତ୍ତପତି, ଧାତ୍ରୀ କହିଲେ ଅଁଳା, ସରସ୍ୱତୀ ଦେବୀ ମା ସରସ୍ୱତୀ ଇଏ ରଜଗୁଣ ସମ୍ପନ୍ନା, ସେଥିରୁ ହେଲେ ଅଁଳା ସୃଷ୍ଟି। ତୁଳସୀ ସତ ଗୁଣେ ଜାତ ଗୌରୀ ଅଂଶରେ ଉଦିତ, ଏ ତୁଳସୀ ହେଉଛନ୍ତି ମା ପାର୍ବତୀଙ୍କର, ପାର୍ବତୀଙ୍କ ଠି ତ ଲୀନ ହେଇଯାଇଥିଲେ ନା ବୃନ୍ଦାବତୀ, ତେଣୁ ତୁଳସୀ ସେଇଠୁ ସୃଷ୍ଟି ହେଲେ ଗୌରୀ ଅଂଶରୁ, ଆଉ ସିଏ ସତ୍ୱଗୁଣର ଅଧିକାରିଣୀ। ରମାଂସରେ ତମ ଗୁଣେ ମାଳତୀ ଉପୁଜିଲା ବନେ, ମା ଲକ୍ଷ୍ମୀଙ୍କ ଅଂଶ ହେଉଛି ତମ ଗୁଣ, ଇଏ ମାଳତୀ। ଏଇ ଯେଉଁ ତିନି ମୁଠା ବନସ୍ପତିର ମଞ୍ଜି ଆଣିଥିଲି, ଗୋଟିଏ ହେଉଛନ୍ତି ମାଳତୀ, ଗୋଟିଏ ହେଉଛନ୍ତି ଅଁଳା, ଗୋଟିଏ ହେଉଛନ୍ତି ତୁଳସୀ। ତେଣୁ ଯେଉଁ ପ୍ରଶ୍ନ ମୂଳରୁ ଥିଲା, ତୁଳସୀ କାହିଁକି ଏଡ଼େ ପବିତ୍ର, ଦେଖନ୍ତୁ ବୃନ୍ଦାବତୀଙ୍କ ଆତ୍ମା ମିଶିଲା ମା ଗୌରୀଙ୍କ ପାଖରେ, ଗୌରୀ ଏ ମା ମହାମାୟା ତିନି ମୁଷ୍ଟି ଯେଉଁ ଦେଲେ, ଗୌରୀଙ୍କ ଅଂଶରୁ ପାର୍ବତୀଙ୍କ ଅଂଶରୁ ତୁଳସୀର ସୃଷ୍ଟି ହେଲା। ଆଉ ଭଗବାନ ତ ୟା ପର ଅଧ୍ୟାୟରେ ବରଦାନ କରିଦେଲେ, ତୁ ମୋ ମୁଣ୍ଡ ଉପରେ ବସିବୁ, କେତେ କଥା କରିଦେଲେ, ତୁଳସୀଙ୍କ ମହାତ୍ମ୍ୟ ବଡ଼ ସୁନ୍ଦର କଥା ୟା ପରେ ପରେ ଅଛି। ତେବେ ଯେଉଁ ପ୍ରଶ୍ନର ପାଖାପାଖି 90% ସମାଧାନ ହେଇଗଲା, ପୃଥୁ ମହାରାଜ ଯେଉଁ ପଚାରିଥିଲେ କ'ଣ ପାଇଁ ତୁଳସୀଙ୍କୁ ଏତେ ପୂଜା କରାଯାଏ, ଆମେ ବର୍ତ୍ତମାନ ଜାଣିଲେ ବୃନ୍ଦାବତୀଙ୍କ ଯୋଗୁଁ, ବୃନ୍ଦାବତୀଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଜଣେ ସତ୍ୟନାରୀଙ୍କୁ, ଭଗବାନ ସତ୍ୟନାରୀଙ୍କୁ କେତେ ପ୍ରାଧାନ୍ୟ ଦେଇଛନ୍ତି, ଇଏ ତା'ର ଗୋଟେ ଉଦାହରଣ। ମୁଣ୍ଡରେ ବସେଇକିରି କେମିତି ବୁଲୁଛନ୍ତି, ତ୍ରିପୁରାରେ ସେ କେମିତି ପୂଜା ପାଉଛନ୍ତି ବୃନ୍ଦାବତୀ, ଏ ସମସ୍ତ କଥା ଏହା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣମାନେ ଶ୍ରବଣ କରିବେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲୋ ରାଧାରମଣ ହରି ଗୋବିନ୍ଦ ବୋଲୋ, ଗୋବିନ୍ଦ ବୋଲ ବୋଲ ଗୋପାଳ ବୋଲୋ ରାଧାରମଣ ହରି ଗୋବିନ୍ଦ ବୋଲୋ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମେ ଜଳନ୍ଧର ବଧୋ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।